ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ ପୁତ୍ରକୁ ନ କରିବ ମନ। ସତ ପୁତ୍ରର ସୁଖ ସିରି ସେ କନ୍ୟା ରାଜାଙ୍କୁ ଚାହିଁ ଦେଲେ ହସି। ଏକଥା ଯୁଧିଷ୍ଠିର ଶୁଣି ପୁଣି ଏବେ ତ କେବେ କେଉଁ ନାରୀ କି ଫଳ ପାଇଲେ ବେଣୁ ପାଣି କହିଲେ ଅତୀବ କାହାଣୀ। ମଦ୍ର ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନଧାନ୍ୟ ରାୟ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନ ଲଭେ ଜୀବନ। ଧର୍ମରାଜ ଏତିକି କଥା ମନେ ବୁଝ। ଯମ କହିଲେ ପକେଇଛ ସିନ୍ଦୁର ଚନ୍ଦନ